ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟା 123 beauty tips and trick ଚ୍ୟାନେଲ୍କୁ। ଫ୍ରେଣ୍ଡ, ସବୁଦିନ ପରି ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବ୍ୟୁଟିଫୁଲ୍ ରେମେଡି ନେଇକି ଆସିଛି। ସମସ୍ତେ ମୋତେ କ୍ୱେଶ୍ଚିନ୍ କରନ୍ତି, ଆପଣଙ୍କ ସ୍କିନ୍ ଏତେ ସ୍ମୁଥ୍, ସାଇନିଂ ଆଉ ଏତେ ଗ୍ଲୋ କେମିତି କରେ? କାହିଁକିନା ମୁଁ କିଛି ବି ୟୁଜ୍ କରେନି। ଯାହା ବି ୟୁଜ୍ କରେ, ହୋମ୍ ମେଡ୍ ରେମେଡି ୟୁଜ୍ କରେ। ଥିଲା କି ମୁଁ ରାତିରେ କ'ଣ ଲଗାଏ, ନାଇଟ୍ ସ୍କିନ୍ କେୟାର କ'ଣ କରେ ଆଉ ମୋ ଫେସ୍ରେ କ'ଣ ଲଗାଏ, ଯେହେତୁ ମୋ ଫେସ୍ ଏତେ ଗ୍ଲୋ କରୁଛି ଆଉ ଏତେ ସାଇନିଂ ଆସୁଛି। ଫ୍ରେଣ୍ଡସ୍, ବେଶୀ କିଛି ଜିନିଷ ୟୁଜ୍ କରିବିନି। ଘରେ ଥିବା ଜିନିଷ ଆଉ ଏଇ ଜିନିଷଟି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ ଆଉ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ହେଇଥାଏ ଆଉ ବହୁତ ଇଜି ପ୍ରୋସେସ୍ରେ ଆମେ ଆକୁ ୟୁଜ୍ କରିପାରିବା ଆଉ ଆକୁ ଲଗେଇବା ପାଇଁ ବହୁତ କିଛି ପରିଶ୍ରମ ବି ପଡ଼ିବନି। ଯେତେ ବ୍ୟସ୍ତରେ ଥାଆନ୍ତୁ ନା କାହିଁକି, ନିଜ ପାଇଁ ତ କିଛି ସମୟ ବାହାର କରିବା ଦରକାର। ଗୋଟେ 5-10 ମିନିଟ୍ ବାହାର ଯଦି କରନ୍ତି ଟାଇମ୍ ଆଉ ନିଜ ସ୍କିନ୍କୁ ସେତିକି ଟାଇମ୍ ଦିଅନ୍ତି, ତାହେଲେ ଆପଣଙ୍କ ସ୍କିନ୍ ବି ମୋ ପରି ସାଇନିଂ ଆଉ ଏମିତି ଗ୍ଲୋ କରିବ। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଫେସ୍ରେ ୟୁଜ୍ କରିବି ରେମେଡି ବୋଲି ଫେସ୍କୁ ମୁଁ କିଛି ବି ଲଗେଇନି। ଏବେ ମୁଁ ପ୍ରଥମେ ଫେସ୍କୁ ୱାଶ୍ କରିନେବି ବା ଟିସୁରେ ଆକୁ କ୍ଲିନ୍ କରିଦେବି। ଯାହା ବି ପାଉଡ଼ର କିମ୍ବା ଲିପଷ୍ଟିକ୍ ଯାହା ବି ଲାଗିଛି, ମୁଁ ଆକୁ ପ୍ରଥମେ ରିମୁଭ୍। ରେମେଡ଼ିଟି ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ମେଲ୍, ଫିମେଲ୍, ବୟସ୍କ ଲୋକ ହୁଅନ୍ତୁ ବା କଲେଜ ଯାଉଥିବା ପିଲାମାନଙ୍କର ଯେମିତି ପିମ୍ପଲ୍ସ ଆସେ, ଖରାକୁ ଗଲେ ଯେମିତି ତାଙ୍କ ଫେସ୍ ଡାର୍କ ପଡ଼ିଯାଇଥାଏ ଆଉ ଡାର୍କ ସର୍କଲ୍ ଆସିଥାଏ, ପିମ୍ପଲ୍ସ ହେଲା ପରେ ଯେଉଁ ବ୍ଲାକ୍ ସ୍ପଟ୍ ଥାଏ, ସେଗୁଡ଼ାକ ମଧ୍ୟ ସବୁ କ୍ଲିନ୍ ହେଇଯିବ। ଫ୍ରେଣ୍ଡସ୍, ଆକୁ ଆପଣ କେବଳ ସପ୍ତାହେ ୟୁଜ୍ କରି ଦେଖିବେ କେମିତି କାମ ଆସୁଛି। ମୁଁ ତାକୁ ସପ୍ତାହକୁ ଦୁଇଥର ୟୁଜ୍ କରେ। ଦିନରେ ଆପଣ ଯେତେ ବି ଫେସ୍କୁ କ୍ଲିନ୍ କରନ୍ତୁ ନା, ରାତିରେ ଆପଣ ଯଦି କିଛି ସ୍କିନ୍ରେ ଆପ୍ଲାଏ କରନ୍ତି, ତାହା ଭଲ ଭାବରେ ରିଜଲ୍ଟ ଦେଇଥାଏ। କାହିଁକିନା ଆମ ଫେସ୍ ରାତିରେ ରେଷ୍ଟ କରିବା, ଆମ ସ୍କିନ୍ ରାତିରେ ପୁରା ରେଷ୍ଟରେ ଥାଏ। କିଛି ବି ଆମେ ମୁହଁରେ ଲଗେଇ ନଥାଉ। ଆମେ ଯେଉଁଟା ବି ୟୁଜ୍ କରିବା, ଆମ ସ୍କିନ୍ ପାଇଁ ବହୁତ ଭଲ ରେଜଲ୍ଟ ଆସିବ। ପ୍ରଥମେ ଆପଣ କ'ଣ କରିବେ ନା, ଟିସୁ ହଉ, ନହେଲେ ହ୍ୱାଇଟ୍ କପଡ଼ା ହଉ, ନହେଲେ ଆପଣ ଚାହିଁଲେ ଆକୁ ୱାଶ୍ କରିପାରିବେ। ଭଲ ଭାବରେ ଏମିତି ପୋଛିଦେବେ, ଯେମିତିକି କିଛି ମେକଅପ୍, କାଜଲ କିମ୍ବା ପାଉଡ଼ର, ଲିପଷ୍ଟିକ୍ ଯେମିତି କିଛି ନ ଲାଗେ। ଦେଖନ୍ତୁ, ମୁଁ ଯାହା ବି ମୁହଁରେ ଲଗେଇଥିଲି ସବୁ ପୋଛିଦେଲି। ମୁହଁକୁ ଭଲ ଭାବରେ ପୋଛିନେଲି। ଏବେ ଆମେ ଗୋଟେ କାଞ୍ଚ ବାଉଲ୍ ନେବା। ଆପଣ ଚାହିଁଲେ ଷ୍ଟିଲ୍, ପ୍ଲାଷ୍ଟିକ୍ ଯେଉଁଟା ବି ନେଇପାରିବେ। ଯେହେତୁ ମୁଁ କାଞ୍ଚ ବାଉଲ୍ରେ ସବୁ ୟୁଜ୍ କରେ, କାଞ୍ଚ ବାଉଲ୍ ଗୋଟେ ନେଇଯିବେ ଛୋଟିଆଟି। ସେଥିରେ ବେଶୀ କିଛି ପକେଇବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ କାଞ୍ଚ ବାଉଲ୍ ନେଇଯିବେ। ସେଥିରେ ଏଲୋଭେରା ଜେଲ୍କୁ ବାହାର କରିନେବେ। ଆପଣ ଯେକୌଣସି ବ୍ରାଣ୍ଡେଡ଼ର ୟୁଜ୍ କରିପାରିବେ। ମୁଁ ଏଲୋଭେରା ଆପଲ୍ର ନେଇଛି। ମେଡ଼ିସିନ ଷ୍ଟୋରରୁ ଆକୁ ଆଣିଥିଲି। ଆପଣ ଚାହିଁଲେ ମେଡ଼ିସିନ ଷ୍ଟୋର କିମ୍ବା ଅନଲାଇନ୍ ବି ଆକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଆପଣଙ୍କ ଫେସ୍କୁ ଯେତିକି ଦରକାର, ଆପଣ ଆକୁ ସେତିକି ହିଁ ବାହାର କରିବେ। ସେଥିରେ ନେବେ କୋକୋନଟ୍ ଅଏଲ୍। ଆପଣ ଚାହିଁଲେ ଏଥିରେ ଆଲମଣ୍ଡ ଅଏଲ୍ ନେଇପାରିବେ, ସୁଇଟ୍ ଆଲମଣ୍ଡ ଅଏଲ୍। ଯେହେତୁ ମୋ ପାଖରେ ସରିଯାଇଛି, ମୁଁ କେବଳ କୋକୋନଟ୍ ଅଏଲ୍ ହିଁ ନେଉଛି। ତା ସହିତ ଆମେ ନେବା ରୋଜ୍ ୱାଟର। ରୋଜ୍ ୱାଟରକୁ ଆପଣ ଏମିତି ବାହାର କରିପାରିବେ। ଯେହେତୁ ଏଇଟା ମୋର ସ୍ପ୍ରେ ବୋତଲଟା, ଏମିତି ବାହାରୁଛି। ଆପଣ ଯେତିକି କ୍ୱାଣ୍ଟିଟି ଦରକାର, ସେତିକି ହିଁ ପକାଇବେ। ଆପଣଙ୍କ ଫେସ୍କୁ ଯେତିକି ଦରକାର, ସେତିକି ହିଁ ନେବେ। ଫ୍ରେଣ୍ଡ, ଏହାକୁ ଆପଣ ଥରେ ୟୁଜ୍ କରିକି ନିହାତି ଦେଖନ୍ତୁ କେମିତି ରେଜଲ୍ଟ ଆସିବ। ମୋତେ ସିଓର ହିଁ କହିବେ। ଦେଖନ୍ତୁ, ପୁରା ଏମିତି ଏଗୁଡ଼ାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। କୋକୋନଟ୍ ଅଏଲ୍ ଆଉ ଏଲୋଭେରା ଜେଲ୍, ନଡ଼ିଆ ତେଲ ଯେମିତି ମିକ୍ସ କଲେ ଗୋଟେ ଜେଲ୍ ଟାଇପ୍ର ହେଇଯିବ। ଜେଲ୍ ପୁରା ଗୋଟେ କ୍ରିମ୍, ପୁରା ସଫ୍ଟ କ୍ରିମ୍ ଭଳିଆ ହେଇଯିବ। ଦେଖନ୍ତୁ, ମୁଁ ପୁରା ଏମିତି ଭଲ ଭାବରେ ଗୋଟେ 5 ମିନିଟ୍ ଆକୁ ତ ଏମିତି ମିକ୍ସ କରିବେ ଯେ ଯେମିତିକି ପୁରା ପେଷ୍ଟ ଭଳିଆ ହେଇଯିବ ବା ସଫ୍ଟ କ୍ରିମ୍ ଟାଇପ୍ର ହେଇଯିବ। ଆକୁ ଆପଣ ଫେସ୍ରେ ଆପ୍ଲାଏ କରିବେ, ଦେଖିବେ କେତେ ସ୍ମୁଥ୍ ଲାଗିବ ସ୍କିନ୍। ସକାଳୁ ଉଠିକି ଦେଖିବେ, ପୁରା ସ୍କିନ୍, ଆପଣଙ୍କ ଫେସ୍ ପୁରା ଗ୍ଲୋ କରୁଥିବ ଆଉ ବେଶୀ କିଛି ଆପଣଙ୍କ ଫେସ୍କୁ ନେଇକି ଟେନସନ୍ ହେବା ପାଇଁ ପଡ଼ିବନି, ପାର୍ଲର ଯିବା ପାଇଁ ପଡ଼ିବନି। ଏମିତି ଥରେ ୟାକୁ ୟୁଜ୍ କରନ୍ତୁ। ନିହାତି 2-3 ସପ୍ତାହ ୟୁଜ୍ କରିବେ ଆଉ କେତେ ବେଟର୍ ରେଜଲ୍ଟ ଆସୁଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୋର ଏବେ ହେଲା ପରେ ମୁଁ ୟାକୁ ଏମିତି ହାତରେ ହିଁ ଲଗେଇ ନେବି। ଆପଣ ଚାହିଁଲେ ବ୍ରସ୍ରେ ଲଗେଇ ପାରିବେ, କିନ୍ତୁ ମୁଁ ୟାକୁ ହାତରେ ହିଁ ୟୁଜ୍ କରୁଛି। ଫ୍ରେଣ୍ଡସ୍, ୟାକୁ ରାତିରେ ଥରେ ତ ନିଶ୍ଚୟ ଲଗେଇବେ, କାହିଁକିନା ନହେଲେ ଜାଣିପାରିବେନି ରିଜଲ୍ଟ କେମିତି ଆସୁଛି ଆଉ ସ୍କିନ୍ କେତେ ସଫ୍ଟ ଲାଗୁଛି। ଦେଖନ୍ତୁ, ଏଲୋଭେରା ଜେଲ୍ ଆଉ ନଡ଼ିଆ ତେଲ, ରୋଜ୍ ୱାଟରରେ କେମିତି ପୁରା ଗୋଟେ ସଫ୍ଟ କ୍ରିମ୍ ତିଆରି ହେଇଯାଉଛି। ଆକୁ ଆପଣ ଚାହିଁଲେ ନେକ୍, ହ୍ୟାଣ୍ଡ ଯେଉଁଠିରେ ବି ଲଗେଇ ପାରିବେ, ବଡ଼ିରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆମର ଏଇଟା ଏଲୋଭେରା ହେଇଛି, ଏଲୋଭେରା ଆମ ଫେସ୍ ମାନେ ସ୍କିନ୍କୁ ସଫ୍ଟ କରେ, ଗ୍ଲୋ ଆଣେ ଆଉ ଦାଗ ଧବା ବି ଦୂର କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଭଲ ଭାବରେ ଚାହିଁଲେ ଦୁଇ ହାତ ଲଗେଇକି ଆପଣ ଆକୁ ଏମିତି ମସାଜ କରିପାରିବେ। ବେଶୀ ନୁହଁ, 5 ମିନିଟ୍ ମସାଜ କରିବେ, ଯେମିତି ଆମର ଏଇ କ୍ରିମ୍ ପୁରା ଫେସ୍ରେ ଏବଜର୍ବ କରିନେବ ଆଉ ସ୍କିନ୍ ପୁରା ଗ୍ଲୋ କରିବ। ଦେଖନ୍ତୁ, ଆମେ ପାର୍ଲର ଯାଇ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଯଦି ଚାହିଁବେ, ଗୋଟେ 5-10 ମିନିଟ୍ ନିଜ ପାଇଁ ଟାଇମ୍ ବାହାର କରିକି ୟାକୁ ନିହାତି କରିବେ। କଲେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ ରହିବ ଆଉ ବହୁତ ଦିନ ଯାଏଁ ଆପଣ ପୁରା କମ୍ ଏଜ୍ ଭଳିଆ ଦେଖାଯିବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବେ ମସାଜ କରିନେବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମସାଜ କରିନେବେ, ଯେମିତି ଏଗୁଡ଼ାକ ଆମର ପୁରା ଏବଜର୍ବ ହେଇଯିବ। ଆକୁ ଧୋଇବା ଦରକାର ନାହିଁ। ଏମିତି ଓଭରନାଇଟ୍ ଆମେ ଫେସ୍ରେ ଛାଡ଼ିଦେବା। ଓଭରନାଇଟ୍ ଛାଡ଼ିଦେବା, ଯେହେତୁ ଏଇଟା ଆମ ଫେସ୍ରେ ରହିଲେ ତାର ରେଜଲ୍ଟ ବହୁତ ଭଲ ଆସିବ। ଆଉ ଆକୁ ଧୋଇବାକୁ ପଡ଼ିବନି, ଯେହେତୁ ଏଥିରେ ରୋଜ୍ ୱାଟର, କୋକୋନଟ୍ ଅଏଲ୍ସ ପଡ଼ିଛି। ପୁରା ସାଇନିଂ ବି ଦେଖାଯାଉଛି। ଦେଖନ୍ତୁ, ସକାଳୁ ଉଠିକି ଆପଣ ଆକୁ ନର୍ମାଲ ୱାଟରରେ ଧୋଇବେ ଆଉ ଦେଖିବେ କେତେ ସୁନ୍ଦର ରେଜଲ୍ଟ ଆସୁଛି। ଆପଣମାନଙ୍କୁ ତ ମୋ ନାଇଟ୍ ସ୍କିନ୍ କେୟାର ଆପଣଙ୍କ ସହିତ ସେୟାର କଲି। ଆପଣମାନେ ସିଓର ଆକୁ ଆପ୍ଲାଏ କରିବେ ଆଉ କମେଣ୍ଟ କରି କହିବେ କେମିତି ଆପଣଙ୍କୁ ଏଇ ରେମେଡ଼ିଟି ଲାଗିଲା। ନିଶ୍ଚୟ ୟୁଜ୍ କରିବେ, ତାହେଲେ ଜାଣିପାରିବେ ଏଇ ରେମେଡ଼ିଟି ୟୁଜଫୁଲ୍ କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ରହୁଛି, ନମସ୍କାର। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ୟୁଜଫୁଲ୍ ରେମେଡ଼ି ସହିତ।